କହିବାକୁ ସୁରାଟ ଆସିଥିଲୁ, ଏଠି ଏମିତି ହବ ବୋଲି କିଏ ଜାଣିଛି? ଘର ମାଲିକ ସେପଟେ ବିଜିରି ବିଜିରି ହଉଛି। ହେ ଠାକୁର ରକ୍ଷା କର ଏପଟେ ଆମକୁ। ମୁଁ ତ ସମସ୍ତଙ୍କୁ କହୁଥିଲି ଚାଲ ଏଠୁ ପଳେଇବା, ଗାଡି ପଛେ ନ ହଉ ସାଇକେଲରେ ପଳେଇବା, କିନ୍ତୁ ମୋ କଥା ଶୁଣୁଛି କିଏ? ତାପରେ ନାନୀକୁ କହିଥିଲି ଜୁଇଁ କହିଲି ଗାଡିଟା ପଠେଇ, ନହେଲେ ସିଏ ଆସିକି ନବ। ସିଏ ବି ମନା କଲା, କହିଲା କଣ ନା ଯାଇପାରିବି। ହଇରେ ଗୋବିନ୍ଦ ପୁଅ, ତୁ ସେଠି ଖମ୍ବୁଡା ଭଳିଆ ଛିଡ଼ା ହେଇଛୁ କଣ କିରେ? କିଛି କହିବୁନି କିରେ? ତମମାନେ ତ କହୁଛ ଆଉ ମୁଁ ଶୁଣୁଛି ଆଉ ତମମାନେ ଯାହା କହୁଛ ଠିକ ଯେ, ହେଲେ ତମମାନେ ବି ଗୋଟେ କଥା ଭାବିବା ଦରକାର। ତମମାନେ ବି ଯାହା କହୁଛ ସେଥିରେ ବି ଆମର ଭୁଲ ଅଛି। ମାନେ ତୁ କହିବା କଥା ଯେ ଭୁଲ ଆମର କିରେ? ଆରେ ତମମାନେ ତ ସବୁ ନିଜେ ନିଜେ କହୁଛ, ମୁଁ କଣ କହୁଛି ସେ କଥା ବୁଝିଲେ ସିନା ହବ। କଣଟା ବୁଝୁ ରେ? କାମ କରିବି ବୋଲି ଏଠି ଆଇଲୁ, କଣ ଭୁଲଟା ହେଇଗଲା କି ରେ? ତୁ କିଛି ବୁଝା ନା ରେ, ବୁଝିଲୁ? ଆଜି ରାତିରେ ଆମେ ସବୁ ସାଇକେଲ ବାହାରୁ, ତୁ ଆଉ ଗଲା ନହେଲେ ନାହିଁ। ଯାଉନୁ, ତତେ କଣ ମୁଁ ରଖେଇଛି ନା ତମମାନଙ୍କୁ ମୁଁ ରଖେଇଛି? ଆରେ ତମମାନେ ସେତେବେଳୁ ସବୁ କଥା କହୁଛ, ମୁଁ ଶୁଣୁଛି ନା ନାଇଁ? ମତେ କିଏ କଣ କହିବାକୁ ଦଉଛ? ଆରେ ତୁ ବା ମୋବାଇଲରେ ଦେଖୁଛୁ, ରେଡିଓରେ ଶୁଣୁଛୁ ଏ ରୋଗଟା କେମିତି ବ୍ୟାପୁଛି। ଆରେ ହାତକୁ ହାତ ବାଜିଲେ ବ୍ୟାପୁଛି, ପାଖରେ ପାଖରେ ଲୋକ ବସିଲେ ବ୍ୟାପୁଛି। ଏ ରୋଗର କିଛି ପ୍ରତିକାରକ ବାହାରି ନାହିଁ କାହିଁ ତ ସେଇଥିପାଇଁ ସରକାର ସବୁ ବନ୍ଦ କରିଛନ୍ତି, ଯେମିତି ଏ ରୋଗଟା ବେଶୀ ବ୍ୟାପିବ ନାହିଁ। ମୋ କଥା କିଏ ବୁଝିଲେ ତ? ମାନେ ତୁ କହିବା କଥା ଯେ ରୋଗଟା ଆମକୁ ହେଇଛି। ଭାଇ ନା, ମୁଁ କଣ ତମକୁ ସେଇ କଥା କହିଲି ନା ତମମାନଙ୍କୁ ସେଇ କଥା କହିଲି? ଆମକୁ ହେଇନି ବୋଲି କିଛି ମାନେ ଅଛି ନା ତମକୁ ହେଇନି ବୋଲି କିଛି ମାନେ ଅଛି? ଆରେ ସରକାର ତ କିଛି ଗୋଟେ କଥା ଭାବିକି ଏତେ ବଡ ପଦକ୍ଷେପଟା ନେଇଛି ନା। ତାପରେ ତମମାନେ ଯୋଉ କହୁଛ ଏବେ ଯିବ, କେମିତି ଯିବ? ଗାଡି ତ ବନ୍ଦ, ଟ୍ରେନ ତ ବନ୍ଦ। ଯଦି ବି ତୁମେ କହୁଛ ସାଇକେଲରେ ଯିବ, ଠିକ ଅଛି, ସାଇକେଲରେ ଯଦି ବି ଯିବ, ସବୁ ରାସ୍ତା ଏବେ ସିଲ୍ ହେଇଯାଇଛି। ତାପରେ ବି ଯଦି ତମମାନେ ପହଞ୍ଚି ଗଲ, ତମକୁ କଣ ତମ ଗାଁ ଲୋକ ପୁରେଇ ଦେବେ? ଭାଇନା କହିଲ, ଆଗେ ଯାଇକି ସ୍କୁଲ ଘରେ 14 ଦିନ ରହିବ, ସେଇଠି ରହିଲା ପରେ ଯାଇକି ତମେ ଘର ଭିତରକୁ ଯିବ। ଭାଇ ମୁଁ ଯାହା କହୁଛି ଠିକ କଥା। ହଁ, ହଁ ରେ, ମୁକୁଡ଼ା ନା ବୋଲେ ଠିକ ଆ ବୋଲି କଣ କହିଲେ, ଆମେ ଯଦି ସେ ଗାଁକୁ ଯିବା, ଆମ ଦେହରେ ସେ କରୋନା ଭାଇରସଟା ଥିବ, ଆମ ଗାଁ ଲୋକ କେତେ ହଇରାଣ ହେବେ କହିଲୁ। ଆଉ କି ନାଗ୍ୟ ସେତେବେଳେ। ତାପରେ ଭୁଲ ତ ଆମର, ସରକାର ତ କହିଲେଣି ତୁମମାନେ ବାହାରେ ଅଛ ଆମକୁ ଜଣାଅ ବୋଲି। ତାପରେ ଏବେ କଣ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି, ନା ପଞ୍ଜୀକରଣ କଲେ ସିଧା ଯାଇ ଘରେ ପହଞ୍ଚେ ନା କଣ କହୁଛ ଭାଇନା? ସିନା ନା ଠିକ କଥା। ଆରେ ଆମେ ଯୋଉ ଏଠି ଅଛେ ଭଲରେ ଅଛନ୍ତି। ଆରେ ବର୍ଷ ବର୍ଷ ଆମେ ଏଇଠି କାମ କରୁଛେ, ଯଦି ସରକାରଙ୍କ କଥା ମାନିକି 2-3 ମାସ ଆମେ ଏଠି ଚଳିପାରିବାନି, ତାହେଲେ ଆମେ ଏଠି ରହି କାମ କରିବାର ଲାଭ କଣ? ତାପରେ ଆମେ ଜାଣିଛେ କି ଏଇ ଯୋଉ ରୋଗ ବ୍ୟାପୁଛି ଏଠି ଦୋଷ କାହାର? ବଡ ବଡିଆଙ୍କର ନା ଆମ ସାଧାରଣ ଲୋକଙ୍କର ଦାୟିତ୍ୱହୀନତାରୁ? ଆରେ ଭାଇ, ସରକାର ଯାହା କରୁଛି ଆମ ଭଲ ପାଇଁ କରୁଛି, ଏଠି ଦୋଷ